ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ସବୁଦିନ ଭଲରେ ଥାଆନ୍ତୁ। ଆଉ ଏବେ ପ୍ରବଳ ବନ୍ୟା, ଲାଇନ୍ ତାର ବି ଛିଡ଼ି ଯାଇଥିଲା, ଲାଇନ୍ ବି ଏପଟେ ଆସୁନଥିଲା। ସେଥିପାଇଁ ଭିଡ଼ିଓ ଦିନେ କେତେ ହେଲା ଛାଡ଼ି ନାହିଁ। ଆଉ ସେଦିନ କହିଦେଇଥିଲି ଛାଡ଼ବା, ସବୁଦିନ ଛାଡ଼ବା କହିଦେଇଥିଲି, ଆଉ ଛାଡ଼ିଗଲା ନାହିଁ। ଲାଇନ୍ ବି ପ୍ରୋବ୍ଲେମ୍ ନାହିଁ, ଆଡ଼େ ପାୱାର ବ୍ୟାଙ୍କ ବି ନାହିଁ ମୋର। ସେଥିପାଇଁ ଚାର୍ଜ ପୁରା ଶୂନ, ପୁରା ଜିରୋ, ମାନେ ସୁଇଚ୍ ଅଫ୍ ହେଇଯାଇଥିଲା ମୋବାଇଲ୍। ସେଥିପାଇଁ ଭିଡ଼ିଓ ଛାଡ଼ି ନଥିଲି। ଆଉ ଛାଡ଼ି ନଥିଲି, ସେଥିପାଇଁ କ୍ଷମା କରିବେ। ଆଉ ଭ୍ୟୁ ବି ପୁରା ଡାଉନ୍ ହେଇଯାଇଛି, ଭ୍ୟୁ ବି ଜମା ଯାଉନାହିଁ। ସେଥିପାଇଁ ବୋଧେ ବର୍ଷା ଯୋଗୁଁ ଛାଡ଼ି ହୁଏ ନାହିଁ ତ ଭିଡ଼ିଓ। ଆଉ କ'ଣ କରିବା, ଏବେ ଲାଇନ୍ ଆସିଯାଇଛି। ତାର ମାନେ ଘର ଫର ବି ଉଡ଼େଇ ନେଇଯାଇଥିଲା ବର୍ଷାରେ। ବହୁତ ଜୋର ପ୍ରବଳ ବର୍ଷା ହେଲା ଏପଟେ ନା, ଗଛ ଡାଇରେକ୍ଟ ଉପୁଡ଼େଇ ଦେଇଛି, ମାନେ ଶାଳୁଆ ଗଛକୁ ଡାଇରେକ୍ଟ ଠିଆ ଉପୁଡ଼େଇ ଦେଇଛି। ମାନେ କେତେ ଜୋର ବନ୍ୟା ହେଇଛି ଜାଣିପାରୁଥିବେ, ବହୁତ ଜୋର ବନ୍ୟା ହେଇଛି। ଆଉ ସେଥିପାଇଁ ଭିଡ଼ିଓ ବି ଛାଡ଼ି ହୁଏ ନାହିଁ। ମୋବାଇଲ୍ରେ ତ ଚାର୍ଜ ନହେଲେ ଆଉ ଛାଡ଼ବା କେମିତି ଭିଡ଼ିଓ? ସେଥିପାଇଁ ଛାଡ଼ି ହୁଏ ନାହିଁ ଭିଡ଼ିଓ, ବର୍ଷା ବନ୍ୟା ଯୋଗୁଁ। ପ୍ରବଳ ବନ୍ୟା, ଗଛ ଫଛ ଭାଙ୍ଗି ଯାଉଛି, ଆଉ ତାର ଛିଡ଼ି ଯାଉଛି। ତାର ବି ଦୁଇ ଦିନରୁ ଯାଇ ସଜାଡ଼ିଲେ। ଆଜି ରାତିରେ ଯାଇ ଲାଇନ୍ ଆସିଛି 10ଟା ବେଳେ। ତ ଇନଭେଟରରେ ମୁଁ କମ୍ପ୍ୟୁଟର କ୍ଲାସ୍ ଯାଇକି ସେଠି ଇନଭେଟର ନଥାଏ ନା, ସେଥିପାଇଁ ସେଥିରେ ଚାର୍ଜ ବସେଇକି ଗୋଟେ ଭିଡ଼ିଓ ଛାଡ଼ି ଦେଇଥିଲି ସନ୍ଧ୍ୟାବେଳେ। 30% ହେଇଯାଇଥିଲା, ଛାଡ଼ି ଦେଇଥିଲି। ତ ଗାଇସ୍, ଭିଡ଼ିଓଟାକୁ ଏଇଠି ଶେଷ କରିବା। ଆଜିଠୁ ଛଡ଼ା ହେବ। ଲାଇନ୍ ନ ଆସିଲେ ଏମିତି ଦିନେ ଦୁଇ ଦିନ ଟିକେ ଡେରି ହେବ। ଆଉ ଏଥର ତ ବର୍ଷା ପାଗ ନା, ସେଥିପାଇଁ ଡେରି ହେଇଯାଉଛି। ଲାଇନ୍ ନାହିଁ, କିଛି ନାହିଁ। ତ ଗାଇସ୍, ରହୁଛି।